ଯିବା ଆମ ଫଳ ବଗିଚା। ଆଚ୍ଛା କହିଲ ଏଇଟା କ'ଣ? ଓଡ଼ିଆରେ କ'ଣ କୁହନ୍ତି? ଓଡ଼ିଆରେ କ'ଣ କୁହନ୍ତି? ସେଓ। ଏଇଟା କ'ଣ ତାର ପାତ୍ରକୁ କ'ଣ କୁହନ୍ତି? କ'ଣ କୁହନ୍ତି? ଏଇଟା କୋଉ କଲର? ଆପଲଟା କୋଉ କଲର? ରେଡ୍ ଆପଲ। ଏଇଟା କ'ଣ? ନା ଏଟା ଚୁରି ଭିଡ଼ିଓ ମଧ୍ୟ ମନେ କରିଥିଲି। ଏଇଟା କ'ଣ? ଏଇଟା କ'ଣ? ପାଇନାପଲ। ଓଡ଼ିଆରେ କ'ଣ କୁହନ୍ତି? ସପୁରୀ। ବୁଝିଲା? ଏଇଟା କ'ଣ? ସପୁରୀ ଖାଇଛ? ସପୁରୀ ଖାଇଛ? ଟମାଟୋ ଖାଇଛି? এইটা কଣ? খুশি। এইটা কଣ? এইটা কଣ? বাটপাটি গো পাখু বস। আমি মজা করিয়া। এইটা কଣ? এইটা না আঙ্গুর। গ্রেপস ইংলিশে কইতে কোন কইতে? গ্রেপস। এটা কোন রঙ? এটা কোন রঙ? এই শুনো আমটা কোন রঙ? সবুজ। গ্রিন। আচ্ছা অঙ্গুর দুইটা কলর আছে জানি? ଗୋଟେ କଳାଳିଆ ନାହିଁ? କଳା ଆଙ୍ଗୁର ନାହିଁ? ଏଇଟା ଆମର କଳାଳିଆ। କଳାଟା ବେଶୀ ମିଠା ଆଠା। ବୁଝିଲ? ଏଇଟା କ'ଣ? ନଡ଼ିଆ। କୋକୋନଟ୍ ଇଂଲିଶରେ କୁହନ୍ତି କୋକୋନଟ୍। ଠାକୁରଙ୍କ ପାଖରେ ଦିଆ ହୁଏ ସେଟା ସୁନା ପିଲା ଜାଣିଛି। ଜାଣିଛ? ଭୋଗ ହୁଏ ଠାକୁରଙ୍କ ପାଖରେ। ଖାଇଛ? ଖାଇଛ? এইটা କ'ଣ କହିଲ? ଇଂଲିଶରେ କ'ଣ କୁହନ୍ତି? ଅରେଞ୍ଜ। ଏଇଟା କୋଉ ରଙ୍ଗ? କପଡ଼ା ରଙ୍ଗ। ସେ ସୁନା ପିଲା ଭଳିଆ ବସିବନି? ସୁନା ପିଲା ଭଳିଆ ବସ। ଏଇଟା କ'ଣ? ଏଇଟା କୁହ। ଏଇଟା କୋଉ ରଙ୍ଗ? ଏଇଟା କୋଉ ରଙ୍ଗ? ହଳଦିଆ। ଆଚ୍ଛା ବାଦାମ ଯେତେବେଳେ କଞ୍ଚା ଥାଏ କୋଉ ରଙ୍ଗ ଥାଏ? ସବୁଜ। ଗ୍ରୀନ୍। ଦି ପ୍ରକାର। କଞ୍ଚା କଦଳୀ ବି ଆମେ ଖାଉ, ପାଚିଲା କଦଳୀ ବି ଆମେ ଖାଉ। କଞ୍ଚା କଦଳୀ ତରକାରୀ ଭଜା କରି ଖାଉ, ପାଚିଲା କଦଳୀ ଭୋକ ଲାଗେ ଆମେ ଖାଉ। ଏଇଟା କ'ଣ କହିଲ? ଏଇଟା କ'ଣ କୁହ ସମସ୍ତେ? ଏଇଟା କ'ଣ କୁହ? ଅମୃତଭଣ୍ଡା। ପାପାୟା। ଖାଉଛ ଅମୃତଭଣ୍ଡା? ଖାଉଛ? ତମେ ଖାଉଛ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଡାଳିମ୍ବ। ଏଇଟା କୋଉ ରଙ୍ଗ? ଲାଲ ରଙ୍ଗ। ଏଇଟା କ'ଣ କହିଲ? ଆମ୍ବ। ମ୍ୟାଙ୍ଗୋ। ଆମ୍ବ ଆମର ଜାତୀୟ ଫଳ। ଆମ୍ବଟି ଆମର ଜାତୀୟ ଫଳ। ଆମ୍ବ ଖାଉଛ? କଞ୍ଚା ବେଳେ କୋଉ ରଙ୍ଗ? ଗ୍ରୀନ୍ କଲର। ପାଚିଗଲେ ହଳଦିଆ। ଏଇଟା କି ଜାଣିଛ? ହାତ ଖାଇଛ? ଇଂଲିଶରେ କ'ଣ କୁହନ୍ତି ଜାଣିଛ? କଷ୍ଟାର୍ଡ ଆପଲ୍। ଏଇଟା କ'ଣ? ପଣସ। ପଣସ କୋଉ ରଙ୍ଗ? ଏଇଟା କୋଉ ରଙ୍ଗ? ସୁନା ପିଲା। କଞ୍ଚା ବେଳେ ତରକାରୀ କରି ଖାଉଛ, ପାଚିଗଲେ ଖାଉଛ।
ଲାଲ ରେଡ୍